ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏହି ଅଧ୍ୟାୟକୁ। ଆଜି ଆମେ ବନେଇବା ଝୁଡ଼ଙ୍ଗ ନଡ଼ିଆ ଭଜା। ଝୁଡ଼ଙ୍ଗ ନଡ଼ିଆ ଭଜାଟି ବନେଇବା ବହୁତ ସହଜ ଏବଂ କମ୍ ସମୟ ମଧ୍ୟ ଲାଗିଥାଏ। ଏହି ଭଜାକୁ ଭାତ ଡାଲମା ସହ କିମ୍ବା ପଖାଳ ପାଗ ସହ ଖାଇଲେ ବି ତା'ର ସ୍ୱାଦ ବଢ଼ିଥାଏ। ତାହେଲେ ଆସନ୍ତୁ ଦେଖିନେବା ଝୁଡ଼ଙ୍ଗ ନଡ଼ିଆ ଭଜା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଚୁନା ଚୁନା କଟା ହୋଇଥିବା ଝୁଡ଼ଙ୍ଗ ଗୋଟେ ଗିନା, କୋରା ନଡ଼ିଆ ଅଧ ଗିନାଏ, ଭିଜା ହୋଇଥିବା ଫାଳ ବୁଟ 2 ବଡ଼ ଚାମଚ, ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ଅଧା ଛୋଟ ଚାମଚ, ଚିରା ହୋଇଥିବା କଞ୍ଚା ଲଙ୍କା 2ଟା, ଜିରା ଗୋଟେ ଛୋଟ ଚାମଚ, ଚାଟ୍ ମସଲା ଗୋଟେ ଛୋଟ ଚାମଚ, ଡାଲଚିନି ଗୁଣ୍ଡ ଅଧା ଛୋଟ ଚାମଚ। ଭାଜିବା ପାଇଁ ତେଲ 2ରୁ 3 ଚାମଚ। ପ୍ରଥମେ ଚୁଲା ଉପରେ ଗୋଟେ କରେଇ ବସେଇବା। କରେଇ ଗରମ ହୋଇଗଲେ ସେଥିରେ ଆମେ 3 ଚାମଚ ରିଫାଇନ୍ ତେଲ ପକାଇବା। ତେଲଟି ତାତିଗଲେ ସେଥିରେ ଆମେ କଞ୍ଚା ଲଙ୍କା ଏବଂ ଜିରା ପକାଇବା। ଜିରାଟି ଲାଲ ହୋଇ ଆସିଲେ ସେଥିରେ ଆମେ ଭିଜା ହୋଇଥିବା ଫାଳ ବୁଟ ପକାଇଦେବା। ଆମେ ଫାଳ ବୁଟଟିକୁ 15-20 ମିନିଟ୍ ଭିଜେଇ ଦେଇଥିଲୁ। ବୁଟଟି ତେଲରେ ଭାଜି ହୋଇଗଲେ ଆମେ ସେଥିରେ ଝୁଡ଼ଙ୍ଗ ପକାଇ ଗୋଳେଇ ଦେବା। ଏବେ ସେଥିରେ ଆମେ ହଳଦୀ ଆଉ ଲୁଣ ପକାଇ ଭଲ ଭାବରେ ମିଶାଇ ଦେବା। ଏହାକୁ ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ଧିମା ଆଞ୍ଚରେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ବୁଟ ଆଉ ଝୁଡ଼ଙ୍ଗଟି ଏବେ ସିଝି ଆସିଲାଣି। ସେଥିରେ ଆମେ ନଡ଼ିଆ କୋରା ପକାଇବା। ନଡ଼ିଆଟି ଭଲ ଭାବରେ ଭାଜି ହେବା ଯାଏ ଆମେ ଏହାକୁ ଲଗାତାର ଖରଡ଼ୁଥିବା। ଭଜା ନଡ଼ିଆଟି ଝୁଡ଼ଙ୍ଗ ଏବଂ ବୁଟ ସହିତ ମିଶିଲେ ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଏବେ ଭଜାରେ ଆମେ ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା ଏବଂ ଡାଲଚିନି ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ଦେବା। ଆମେ ଏଥିରେ ଚାଟ୍ ମସଲା ବ୍ୟବହାର କରିଛୁ। ଆପଣ ଚାହିଁଲେ ଆମ୍ବ କଷିଆ ଅଦା କିମ୍ବା ଆମଚୁର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଆମ ଭଜା ହୋଇ ଆସିଲାଣି। ଆମେ ଚୁଲା ବନ୍ଦ କରି ଏହାକୁ ଏକ ପାତ୍ରକୁ କାଢ଼ିଦେବା। ପ୍ରସ୍ତୁତ ହୋଇଯାଇଛି ଆମର ଝୁଡ଼ଙ୍ଗ ନଡ଼ିଆ ଭଜା। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଗକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପିଠାପଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।